ମା ନାହିଁ ତ ସାହା ନାହିଁ। ସଂସାରରେ ଏମିତି ବି ହୁଏ, ନିଜର ଜନ୍ମ କଲା ମାଆର ମୃତ୍ୟୁ ପରେ ଛୋଟ ଛୋଟ ପିଲାମାନଙ୍କୁ ଅନାଥ କରି ବାପା ଆଉ ଏକ ବିବାହ କରି ପଳାୟନ କରିଛି। ପାଠ ପଢ଼ା ବୟସରେ ପରିବାରର ବୋଝ ବୋହୁଛି ନାବାଳକ। ଦୀର୍ଘ 9 ବର୍ଷର ବ୍ୟବଧାନରେ ଲୋକଲୋଚନକୁ ଆସିବା ପରେ ଚର୍ଚ୍ଚାର ବିଷୟ ପାଲଟିଛି ଏବେ ଏହା। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଲକ୍ଷ୍ମଣନାଥ ପଞ୍ଚାୟତର ଗୋପ ଗ୍ରାମ ଗ୍ରାମର ଜଣେ ଭୂମିହୀନ ପରିବାର ଭାବରେ ଯୋଗେଶ ଦେହୁରୀ ଏବଂ ସ୍ତ୍ରୀ କାବେରୀ ଦେହୁରୀଙ୍କ ସହ 3 ଜଣ ଛୋଟ ଛୋଟ ପିଲା ବହୁତ ଖୁସିରେ ରହୁଥିଲେ। ହଠାତ୍ କୌଣସି କାରଣରୁ କାବେରୀଙ୍କର ମୃତ୍ୟୁ ହୋଇଥିଲା। ମୃତ୍ୟୁର କିଛି ଦିନ ପରେ ଯୋଗେଶ ଅନ୍ୟ ଏକ ଝିଅକୁ ବିବାହ କରି କୁଆଡ଼େ ପଳାୟନ କଲେ। ସେତେବେଳେ ପିଲାମାନଙ୍କର ସାହା ଭରସା ସାଜିଥିଲେ ମାମୁ ମାଇଁ। ଅଭାବ ଅନଟନରେ ସାହାର ହୋଇ ଗଣ୍ଡାଏ ଖାଇବାକୁ ଦେଇ ସେମାନଙ୍କୁ ବଡ଼ କରାଇଥିଲେ। ଇତିମଧ୍ୟରେ 9 ବର୍ଷ କଟିଯାଇଥିବା ବେଳେ 3 ପିଲାଙ୍କୁ ପୋଷିବା ମାମୁ ମାଇଙ୍କ ପକ୍ଷେ ସମ୍ଭବ ହୋଇପାରୁନାହିଁ, ତେଣୁ ସେମାନଙ୍କୁ ଅଲଗା ରଖିଲେ। ଖାଦ୍ୟ ଜ୍ୱାଳା ସହି ନପାରି ଭାଇ ଜଣକ ପର ଘରେ କାମ କରିବାକୁ ଅଣ୍ଟା ଭିଡ଼ିଛନ୍ତି। ଯେଉଁ ବୟସରେ ଖେଳକୁଦ ପାଠପଢ଼ାରେ ସମୟ କଟାଇବା କଥା, ସେ ବୟସ ସେମାନଙ୍କ ପାଇଁ ସ୍ୱପ୍ନ ପାଲଟିଛି। ଭାଇର ରୋଜଗାର ଉପରେ 2 ଭଉଣୀ ନିର୍ଭର କରନ୍ତି, ଆଉ ରୋଜଗାର ନଥିଲେ ଉପାସରେ ରୁହନ୍ତି। ସରକାରୀ ସହାୟତା ଏମାନଙ୍କ ପାଇଁ ପାଲଟିଛି 7 ସପନ। ଦୀର୍ଘ ଦିନ ଧରି ଦେଶ ଲକଡାଉନ ଭିତରେ ଗତି କରୁଥିବା ବେଳେ ଅସହାୟ ପିଲାମାନେ ଖାଦ୍ୟ ମୁଠାଏ ପାଇଁ ଏଣେତେଣେ ଘୁରି ବୁଲୁଛନ୍ତି। ପିଲାମାନଙ୍କର ଏଭଳି ଅବସ୍ଥାକୁ ଲକ୍ଷ୍ୟ କରି ସ୍ଥାନୀୟ ସରପଞ୍ଚଙ୍କ ପ୍ରତିନିଧି ପ୍ରଶାସନର ନଜରକୁ ଆଣିବା ସହ ସମସ୍ତ ସୁବିଧା ଯୋଗାଇ ଦେବାର ପ୍ରତିଶ୍ରୁତି ଦେଇଛନ୍ତି। ବାଲେଶ୍ୱରରୁ ରାଜେଶ ପ୍ରଧାନଙ୍କ ରିପୋର୍ଟ, J4 ନ୍ୟୁଜ୍।